ନମସ୍କାର, ଆମର କୁକିଂ ଚ୍ୟାନେଲ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେଁ ବହୁତ ହି ସୁଆଦିଆ ଚିଙ୍ଗୁଡ଼ି ତରକାରୀର ରେସିପି। ତ ଆପଣମାନେ ବି ଥରେ ଏଇ ପ୍ରୋସେସ୍ରେ ନା ବନେଇକି ଗରମା ଗରମ ଭାତ ସାଙ୍ଗେ ଆପଣମାନେ ଟେଷ୍ଟ କରୁନ୍। ଆଶା କରିବି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେବା। ତ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ହେଲେ, ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବି। ଚ୍ୟାନେଲରେ ଯଦି ନୂଆ, ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତାହେଲେ ଚାଲୁନ୍, ଏବେ ଡେରି ନାଇଁ କରିକି ଆଜିର ଏଇ ସୁଆଦିଆ ଚିଙ୍ଗୁଡ଼ି ତରକାରୀର ରେସିପି ଷ୍ଟାର୍ଟ କର୍ମା। ତ ଏଇ ସାଇଡ୍ରେ ମୁଇଁ ଆପଣମାନକେ ଦେଖେଇ ଦଉଛେ, ଗୋଟେ ବାଉଲରେ ମୁଇଁ ନେଇଯାଇଛେ ଚିଙ୍ଗୁଡ଼ି ଆଉ ପୁରାପୁରି ମୁଇଁ ଭଲସେ କ୍ଲିନ୍ କରିଦେଇଛେ। ତ ଆପଣମାନେ ବି ଚିଙ୍ଗୁଡ଼ିଟା ଭଲସେ କ୍ଲିନ୍ କରିଦେବେ। କ୍ଲିନ୍ କରିକି ମୁଇଁ ନେଇକି ଆସିଛେ। ତ ଏବେ ନା ଆମେ ଚିଙ୍ଗୁଡ଼ିରେ ଦେଇଦେମା ଗୁଣ୍ଡ ମସଲା ସବୁ। ତ ଗୁଣ୍ଡ ମସଲାରେ ଇନେ ମୁଇଁ ଦେଇ ଦଉଛେ ହଳଦୀ ପାଉଡ଼ର ଟିକେ ଦେଇ ଦଉଛେ, ତା ସାଙ୍ଗେ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇ ଦଉଛେ ଆଉ ନୁନ୍ ଟିକେ ଦେଇ ଦଉଛେ। ବାସ୍, ଏତିକି ଗୁଣ୍ଡ ମସଲା ସବୁ ଦେଇ ସାରିଲା ପରେ ଏବେ ଆମେ ଭଲସେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ମୁଇଁ ସାଇଡ୍ କରିକି ରଖିଦଉଛେ 5 ମିନିଟ୍ ପାଖାପାଖି। ତ ଏବେ ମୁଇଁ ଇ ସାଇଡ୍ରେ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ। କଢ଼େଇ ଗରମ ହେବା ଲାଗି ରଖିଦେଇଛେ। କଢ଼େଇ ବି ହାଲକାରେ ଗରମ ହେଇଯାଇଛେ। ଫ୍ଲେମ୍କେ ମୁଇଁ ରଖିଦେଇଥିଲି ଲୋ ଟୁ ମିଡ଼ିୟମ୍ ମଝିରେ। ତ 2 ଚାମଚ ପାଖାପାଖି ମୁଇଁ ତେଲ ଦେଇ ଦଉଛେ। ତେଲ ଇନେ ମୁଇଁ ରିଫାଇନ୍ ତେଲ ନେଇଯାଇଛେ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଦେଇ ସାରିଲା ପରେ ନା ଆମେ ତେଲଟା ଭଲସେ ଗରମ ହେବାର ଲାଗି ଟିକେ ଛାଡ଼ିଦେମା। ତେଲ ଗରମ ହେଇ ଆସିଲା ପରେ ଏବେ ମୁଇଁ ଚିଙ୍ଗୁଡ଼ି ସବୁ ଦେଇ ଦଉଛେ। ଚିଙ୍ଗୁଡ଼ି ଦେଇ ସାରିଲା ପରେ ଆମେ ଭଲସେ ଟିକେ ଉଲ୍ଟା ପୁଲ୍ଟା କରି ମିଶେଇଦେମା। ଭଲସେ ମିଶେଇ ଦେଇ ସାରିଲା ପରେ ଏବେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ ଫ୍ଲେମ୍କେ ଆଉ 3ରୁ 4 ମିନିଟ୍ ପାଖାପାଖି ଆମେ ଉଲ୍ଟା ପୁଲ୍ଟା କରିକି ଭାଜିଦେମା ଲାଲ ହେବାର ତକ୍। 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ। ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଚିଙ୍ଗୁଡ଼ିଟା ଭାଜି ଦେଇଛେ ଆଉ ବହୁତ ଭଲସେ ଲାଲ ଲାଲ ହେଇକି ଭାଜି ହେଇଯାଇଛେ ଚିଙ୍ଗୁଡ଼ି ଆଉ ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ନା ଆମେ ଚିଙ୍ଗୁଡ଼ିଟା, ଏଇ ଭଜା ଚିଙ୍ଗୁଡ଼ିଟା ସାଇଡ୍ କରିକି ଆମେ ରଖିଦେମା। ଆଉ ଇନେ ମୁଇଁ ସେଇ ସେମ୍ କଢ଼େଇ ନେଇଯାଇଛେ, ଆପଣମାନେ ଚାହିଁଲେ ଅଲଗା କଢ଼େଇ ବି ୟୁଜ୍ କରିପାରିବେ। ତ ସେଇ କଢ଼େଇରେ ଏବେ ମୁଇଁ ଦେଇ ଦଉଛେ ତେଲ ଦେଇ ଦଉଛେ ଆଉ ଗୋଟେ ଚାମଚ। ତେଲ ଟିକେ ଗରମ ହେଇ ସାରିଲା ପରେ ଏବେ ମୁଇଁ ଅଧା ଚାମଚରେ ଦେଇ ଦଉଛେ ଜିରା। ଜିରା ଦେଇ ସାରିଲା ପରେ ଗୋଟା ଗରମ ମସଲା, ଯାହା ବି ଆପଣମାନଙ୍କୁ ପସନ୍ଦ ଆପଣମାନେ ୟୁଜ୍ କରିପାରିବେ। ତ ଇନେ ମୁଇଁ ଡାଲଚିନି ନେଇଯାଇଛେ, ବଡ଼ ଇଲାଇଚି ଆଉ ଛୋଟ ଇଲାଇଚି ଦେଇ ଦଉଛେ। ତାରପରେ ଏବେ ମୁଇଁ ଇନେ କଟା ପିଆଜ ଦେଇ ଦଉଛେ। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ ଏନ୍ତା ଛୋଟ ଛୋଟ କାଟିକି ମୁଇଁ ଦେଇ ଦଉଛେ। କଟା ପିଆଜ ଦେଇ ସାରିଲା ପରେ ଆମେ ଟିକେ ଭଲସେ ଭାଜିଦେମା ଗୋଟେ ମିନିଟ୍ ପାଖାପାଖି। ଗୋଟେ ମିନିଟ୍ ପାଖାପାଖି ଭାଜି ହେଇ ସାରିଲା ପରେ ଏବେ ମୁଇଁ ଦେଇ ଦଉଛେ ଇନେ ଭୃସଙ୍ଗ ପତ୍ର। ଆପଣମାନେ ବି ଭୃସଙ୍ଗ ପତ୍ର ୟୁଜ୍ କରିବେ, ବହୁତ ହି ବଢ଼ିଆ ବାସ୍ନା ଆଇବା। ତ ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ଟିକେ ମୁଇଁ ମିଶେଇ ଦଉଛେ। ମିଶେଇ ଦେଇ ସାରିଲା ପରେ ଏବେ ମୁଇଁ ଇନେ କଞ୍ଚା ଲଙ୍କା ଦେଇ ଦଉଛେ। କଞ୍ଚା ଲଙ୍କା ଆପଣମାନେ ଆପଣଙ୍କର ପସନ୍ଦ ହିସାବରେ, ରାଗ ଯେତିକି ପସନ୍ଦ ଆପଣମାନେ ସେ ହିସାବରେ କଞ୍ଚା ଲଙ୍କାଟା ଆଡ୍ କରିବେ। ଏବେ ଆମେ ଆଉ ଟିକେ ଭାଜିଦେମା ଆଉ 1ରୁ 2 ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ମଝିରେ। 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଭଲସେ ପିଆଜ ବି ହାଲକାରେ ଭାଜି ହେଇଯାଇଛି। ତ ଏବେ ମୁଇଁ ଏଇନେ ଦେଇ ଦଉଛେ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଆଉ 2 ମିନିଟ୍ ପାଖାପାଖି ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିଦେମା। 2 ମିନିଟ୍ ପାଖାପାଖି ଅଦା ରସୁଣଟା ଭାଜି ହେଇ ସାରିଲା ପରେ ଏବେ ମୁଇଁ ଫ୍ଲେମ୍ଟା ପୁରାପୁରି ଲୋରେ ରଖିଦଉଛେ। ଏବେ ମୁଇଁ ଏଇନେ ଦେଇ ଦଉଛେ ହଳଦୀ ପାଉଡ଼ର ଟିକେ, ତାର ସାଙ୍ଗେ ରେଡ୍ ଚିଲି ପାଉଡ଼ର ଟିକେ ଦେଇ ଦଉଛେ। ଏଇଟା କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇ ଦଉଛେ ଆଉ କଲର୍ ବହୁତ ହି ବଢ଼ିଆ ହେବା। ତ ଏବେ ଆମେ ଲୋ ଫ୍ଲେମ୍ରେ ରଖିକି ଏନ୍ତା ଟିକେ କିଛି ସେକେଣ୍ଡ ଆମେ ଭାଜିଦେମା, ତ ତରକାରୀରେ ବହୁତ ହି ବଢ଼ିଆ କଲର୍ ଆଇବା। ତ ଏବେ ମୁଇଁ ଇ ପଏଣ୍ଟରେ ଦେଇ ଦଉଛେ ଟମାଟୋ। ତ ଟମାଟୋଟା ମୁଇଁ ଗ୍ରାଇଣ୍ଡ କରିକି ଦେଇ ଦଉଛେ, ଆପଣମାନେ ଚାହିଁଲେ ଛୋଟ ଛୋଟ ପିସେସ୍ରେ କାଟିକି ବି ୟୁଜ୍ କରିପାରିବେ। ତ ଟମାଟୋ ଦେଇ ସାରିଲା ପରେ ଟିକେ ମୁଇଁ ଏଇନେ ପାଣି ଦେଇ ଦଉଛେ। ପାଣି ଦେଇ ସାରିଲା ପରେ ଏବେ ଆମେ ଭଲସେ ଟିକେ ମିଶେଇଦେମା। ତ ଗୋଟେ ମିନିଟ୍ ପାଖାପାଖି ଆମେ ଭଲସେ ଟିକେ କୁକ୍ ହେବାର ଲାଗି ଛାଡ଼ିଦେମା। ଟମାଟୋ ଦେଇ ସାରିଲା ପରେ ନା ଆପଣମାନେ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇଦେବେ। ତ ସରି, ମୁଇଁ ଇନେ ଭିଡ଼ିଓରେ ଦେଖେଇ ନାଇଁ ପାରିଲି। 2 ମିନିଟ୍ ପାଖାପାଖି ହେଇଯାଇଛେ। କଭର ଖୋଲିକିନା ମୁଇଁ ଆପଣମାନକେ ଦେଖେଇ ଦଉଛେ। ଆଉ ଟମାଟୋ ଦେଇ ସାରିଲା ପରେ ନା ବହୁତ ଭଲସେ ଟିକେ କୁକ୍ ହେଇଯାଇଛେ। ତ ଏବେ ଆମେ କାଣା କର୍ମା? ଏବେ ଆମେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେମା ଫ୍ଲେମ୍କେ ଆଉ ଗୁଣ୍ଡ ମସଲା କିଛି ଆମେ ଆଡ଼୍ କରିଦେମା। ତ ଏବେ ମୁଇଁ ଇନେ ଦେଇ ଦଉଛେ ଧନିଆ ପାଉଡ଼ର ଟିକେ, ତାର ସାଙ୍ଗେ ଜିରା ପାଉଡ଼ର ଟିକେ ଦେଇ ଦଉଛେ, ଗୋଟେ ଚାମଚ ଛୋଟ ଚାମଚରେ ମିଟ୍ ମସଲା ଦେଇ ଦଉଛେ ଆଉ ଛୋଟ ଚାମଚରେ ଅଧା ଚାମଚ ଦେଇ ଦଉଛେ ଗରମ ମସଲା। ଏତିକି ଗୁଣ୍ଡ ମସଲା ଦେଇ ସାରିଲା ପରେ ନା ଏବେ ଆମେ ଏଇ ମସଲାଟା ଭଲସେ ଭାଜି ହେବାର୍ ଲାଗି ଏବେ ଆମେ ପାଏନ୍ ଟିକେ ଦେଇଦେମା। ପାଏନ୍ ଦେଇ ସାରିଲା ପରେ ଭଲସେ ଆମେ ମିଶେଇ ଦେମା। ମିଶେଇ ଦେଇ ସାରିଲା ପରେ କଭର କରିକି ଆମେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେମା ଫ୍ଲେମ୍କି ଆଉ କୁକ୍ ହେବାର୍ ଲାଗି ଛାଡ଼ିଦେମା 2 ମିନିଟ୍ ପାଖାପାଖି। ତ ଏନେ 2 ମିନିଟ୍ ପରେ କଭର ଖୋଲିକି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଆଉ ମସଲାଟା ବହୁତ ଭଲସେ କୁକ୍ ହେଇଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଭାଜିକି ରଖିଥିଲୁ ସେ ଚିଙ୍ଗୁଡ଼ି ସବୁ ଏଇ ପଏଣ୍ଟରେ ଦେଇଦେମା। ଚିଙ୍ଗୁଡ଼ି ସବୁ ଦେଇ ସାରିଲା ପରେ ଏବେ ଆଉ ଥରେ ମୁଇଁ ମସଲା ସାଙ୍ଗେ ଭଲସେ ମିଶେଇ ଦଉଛେ। ମିଶେଇ ଦେଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେମା ଫ୍ଲେମ୍କି ଆଉ 2 ମିନିଟ୍ ପାଖାପାଖି ଆମେ ଏନ୍ତା ଖୋଲାରେ ଆମେ କୁକ୍ କରିଦେମା। ଆଉ 2 ମିନିଟ୍ ପାଖାପାଖି ଟିକେ ଏନ୍ତା ମସଲା ସାଙ୍ଗେ ଭଲସେ ଚିଙ୍ଗୁଡ଼ିଟା ଭଜା ହେଇସାରିଲା ପରେ ଏବେ ମୁଇଁ ଦେଇ ଦଉଛେ ଏଇନେ ଗରମ ପାଏନ୍। ତ ଗରମ ପାଏନ୍ ଗୋଟେ ଗିଲାସ ପାଖାପାଖି ଦେଇ ଦଉଛେ ଏଇନେ। ଗରମ ପାଏନ୍ ଦେଇ ସାରିଲା ପରେ ଆଉ ଥରେ ଆମେ ଭଲସେ ମିଶେଇ ଦେମା। ମିଶେଇ ଦେଇ ସାରିଲା ପରେ ଏବେ ଆମେ କଭର କରିକି 6ରୁ 7 ମିନିଟ୍ ପାଖାପାଖି ଆମେ କୁକ୍ ହେବାର୍ ଲାଗି ଛାଡ଼ିଦେମା। 6ରୁ 7 ମିନିଟ୍ ପାଖାପାଖି ହେଇଯାଇଛି। କଭର ଖୋଲିକି ଏଇନେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଆଉ ବହୁତ ଭଲସେ ସୁଆଦିଆ ଚିଙ୍ଗୁଡ଼ି ତରକାରୀ ବି ରେଡ଼ି ହେଇଯାଇଛି। ତ ଏବେ ଆମେ କାଣା କର୍ମା? କଟା ଧନିଆ ପତ୍ର ଟିକେ ଦେଇଦେମା। କଟା ଧନିଆ ପତ୍ର ଦେଇ ସାରିଲା ପରେ ନା ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପାଖାପାଖି ଆମେ ଏନ୍ତା କୁକ୍ କରିଦେମା। ଆଉ 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ବହୁତ ହି ସୁଆଦିଆ ଚିଙ୍ଗୁଡ଼ି ତରକାରୀର ଏଇ ରେସିପିଟା ରେଡ଼ି ହେଇଯାଇଛି। ତ ଏବେ ମୁଇଁ ଏନେ ଫ୍ଲେମ୍ଟା ପୁରାପୁରି ଅଫ୍ କରିଦଉଛେ ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହି ଟେଷ୍ଟି ରେଡ଼ି ହେଇଛି। ଆପଣମାନେ ବି ଏଇ ଚିଙ୍ଗୁଡ଼ି ତରକାରୀକେ ଏଇ ପ୍ରୋସେସ୍ରେ ବନେଇକିନା ଗରମା ଗରମ ଭାତ ସାଙ୍ଗେ ଆପଣମାନେ ସର୍ଭ କରିପାରିବେ। ତ ଆଶା କରିବି ଆଜିର ଏଇ ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେଇଥିବ। ଆଜିର ଏଇ ଚିଙ୍ଗୁଡ଼ି ତରକାରୀର ରେସିପିଟା ଆପଣମାନଙ୍କୁ ଯଦି ଟିକେ ବି ପସନ୍ଦ ହେଇଥିଲେ, ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ଚ୍ୟାନେଲରେ ନୂଆ ତାହେଲେ ଆମର ନଗର ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନାଇଁ ଭୁଲବି। ତ ଆପଣମାନେ ଭିଡ଼ିଓକେ ପ୍ରଥମରୁ ଶେଷ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛେ। ତ ଏବେ ଚାଲୁନ୍, ମୁଇଁ ରହୁଛେ। ଫିର୍ ଏନ୍ତା ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ ଆପଣମାନଙ୍କର ସାଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching, bye bye, take care.